ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ମୋର ଏଇ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସଦାବେଳେ ଏମିତି ମୋ ଉପରେ ଥାଉ। ତେବେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ଜୀବନ ମନ୍ତ୍ର କାର୍ଯ୍ୟକ୍ରମ। ଆପଣମାନେ ଶୁଣିଥିଲେ ଜୀବନ ମନ୍ତ୍ର କାର୍ଯ୍ୟକ୍ରମ ଭାଗ 2, ଆଜି ଭାଗ 3। ଏ ଜୀବନ ମନ୍ତ୍ର କାର୍ଯ୍ୟକ୍ରମ ଯେକୌଣସି ମନୁଷ୍ୟ ଶୁଣିବ, ନିଶ୍ଚିତ ତା ଜୀବନର କିଛିଟା ପରିବର୍ତ୍ତନ ଆସିଯିବ, ମୁଁ ଯାହା ଅନୁଭବ କରୁଛି। ଆଜିର କାର୍ଯ୍ୟକ୍ରମରେ ଛୋଟିଆ ଗପଟିଏ ମୁଁ ଆପଣମାନଙ୍କୁ କହିବି। ଗୋଟେ ବାଘ ଥରେ ଗୋଟେ ଗାଈକି ଗୋଡ଼େଇଲା। ବାଘ ଗୋଡ଼େଇଛି ଗାଈକି ଖାଇବା ପାଇଁ। ଯେତେବେଳେ ଗାଈକି ଗୋଡ଼େଇଲା, ଗାଈ ଆଗରେ ଆଗରେ ଦୌଡ଼ୁଥାଏ, ବାଘ ପଛରେ ପଛରେ ଗୋଡ଼ଉଥାଏ। ଗାଈ ଜୀବନ ପ୍ରାଣମୂର୍ଚ୍ଛା କରି ଜୀବନକୁ ବଞ୍ଚେଇବା ପାଇଁ ଗାଈ ଏତେ ଜୋରରେ ଦୌଡ଼ୁଥାଏ। ଆଉ ଦୌଡ଼ିଲା ବେଳେ ତା ମାଲିକ କଥା ସେ ଚିନ୍ତା କରୁଥାଏ। କାହିଁକି? କାଳେ ତା ମାଲିକ ଯଦି ହାବୁଡ଼ି ଯାଏ, ଯଦି ପହଞ୍ଚିଯାଏ, ବାଘକୁ ମାରି ମୋତେ ଉଦ୍ଧାର କରିଦେବ କି। ମାଲିକ କଥା ଚିନ୍ତା କରି କରି ଗାଈ ଦୌଡ଼ୁଥାଏ ବିକଳରେ ପ୍ରାଣକୁ ବଞ୍ଚେଇବା ପାଇଁ। ଆଉ ଦୌଡ଼ିଲା ବେଳେ ହଠାତ୍ ଗୋଟିଏ ପୋଖରୀଟିଏ ଗାଈ ଆଖି ଆଗରେ ପଡ଼ିଗଲା। ଦୌଡ଼ିଛି ନା, ଏତେ ଜୋରରେ ଦୌଡ଼ୁଥିଲା ଗାଈ। ବିଚାର କଲା, ଏମିତି ତ ମରିବି, ବାଘ ଖାଇବ, ଏମିତି ପୋଖରୀରେ ବି ପଡ଼ିଲେ ବାଘ ନ ଖାଇଲେ ମଧ୍ୟ ବୁଡ଼ି ବୁଡ଼ି ମରିବି। ତେଣୁ ପୋଖରୀକି ଡେଇଁ ପଡ଼ିଲା। ପୋଖରୀରେ ଅନେକ ପଙ୍କ ଥିଲା, ପଙ୍କ ଭିତରେ ପୋତି ହେଇ ପଡ଼ିଲା ଗାଈ। ଗାଈ ପଛରେ ତ ବାଘ ଗୋଡ଼େଇଥିଲା ନା, ବାଘ ଗୋଡ଼େଇଲା ବେଳେ ଗାଈ ପଛରେ ବାଘ ଇମ୍ବାଲାନ୍ସ ହେଇଗଲା। ଗୋଡ଼େଇଥିଲା, ଗାଈ ଯେତେବେଳେ ପୋଖରୀକି ଡେଇଁ ପଡ଼ିଲା, ବାଘ ବି ଖସି ପଡ଼ିଲା ପୋଖରୀରେ। ପୋଖରୀରେ ପଙ୍କ ଥିଲା, ଆଗରେ କିଛି ଦୂରେ ଗାଈ ପୋତି ହେଇ ପଙ୍କରେ ପଡ଼ିଥାଏ, ବାଘ ବି ପଙ୍କରେ ପୋତି ହେଇ ପଡ଼ିଗଲା। ଆଶ୍ଚର୍ଯ୍ୟ କଥା, ବାଘ ଚାହିଁଲା ଗାଈକି, ଦେଖିଲା ଗାଈ ପଙ୍କରେ ପୋତି ହେଇଛି। ବାଘ ପଚାରିଲା ଗାଈ, ଆରେ ମୁଁ ଖାଇଥିଲେ ମୋ ପେଟ ଟିକେ ପୁରିଥାନ୍ତା, ତୁ ମରିଥାନ୍ତୁ, ଏମିତି ମରିବୁ ସେମିତି ମରିବୁ। ମୁଁ ଖାଇଥିଲେ ହେଲେ ତୁ କିଛି ଉପକାରରେ, ମାନେ ପର ଉପକାର ଭଳି କାର୍ଯ୍ୟ କରିଥାନ୍ତୁ, ମୋର ଆହାର ହେଇଯାଇଥାନ୍ତା, ମୋ ପେଟ ପୁରି ଯାଇଥାନ୍ତା, ତୁ ମଲା ପରେ ତୋର ଧର୍ମ ହେଇଥାନ୍ତା। ଏବେ ତୁ ତ ମରିବୁ, ମୁଁ ତ ମରିବୁ, ଲାଭ କ'ଣ ପାଇଲୁ? ଗାଈ ହସିଲା, କହିଲା, ବାଘରେ କ'ଣ ଭାବିଛୁ, ମୁଁ ମରିବି? ଆରେ ମୁଁ ମରିବି ନା, ତୁ ମରିବୁ ବରଂ ମୁଁ ମରିବି ନାହିଁ। ବାଘ ହସିଲା, କହିଲା, ଗାଈ ତୁ ବୋଧେ ମୂର୍ଖଟା, ତୁ ଜାଣିପାରୁନୁ ତୁ ପଙ୍କରେ ପୋତି ହେଇଛୁ। ନ ଖାଇ ନ ପିଇ ତୁ ଦିନେ ମରିବୁ, ଆଉ ନ ଖାଇ ନ ପିଇ ମୁଁ ଦିନେ ମରିବି, ଦୁଇ ଜଣ ଯାକ ମରିବା। ଗାଈ କହିଲା, ନାଇଁ ରେ ବାଘ, ମୋର ମରିବାର ଚାନ୍ସ ନାହିଁ। ବାଘ କହିଲା, କାହିଁକି? ନା ତୁ ଜାଣିନୁ କି ମୋ ମାଲିକ ଅଛି। ଆରେ ମୁଁ ଯେତେବେଳେ ମୋ ଗୁହାଳକୁ ନ ଫେରିବି, ମାଲିକ ଖୋଜିବ, ଖୋଜି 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 ଏଇ ଜାଗାରେ ଆସି ପହଞ୍ଚିବ, ତତେ ଦେଖିବ, ମୋତେ ଦେଖିବ, ତତେ ବାଡ଼େଇ ବାଡ଼େଇ ମାରିବ, ମୋତେ ଉଦ୍ଧାର କରି ନେଇ ପଳାଇବ। ବନ୍ଧୁମାନେ, ମୋ କହିବାର ଉଦ୍ଦେଶ୍ୟ ବୁଝିପାରିଲେ ନା? ଯାହାର ମାଲିକ ଅଛି ସେ ସଂସାରରେ, ସଂସାର ସମୁଦ୍ରରେ ବୁଡ଼ିକି କେବେ ମରିବ ନାହିଁ। ଆଉ ଯାହାର ମାଲିକ ନାହିଁ, ବାଘ ଭଳିଆ ସେ ନିଶ୍ଚିତ ମରିବ। ତେଣୁ ଏ ସଂସାରରେ ଜଣେ, ସମସ୍ତଙ୍କର ଜଣେ ହେଉଛନ୍ତି ମାଲିକ। କିଏ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ମାଲିକ, ଆମେ ତାଙ୍କର ଦାସ, ସିଏ ଆମର ସେବ୍ୟ, ଆମେ ତାଙ୍କର ସେବକ। ଯଦି ଏ ଭାବ ଅଛି, ମୋର ମାଲିକ ଜଣେ ଅଛି, ଏ ଚିନ୍ତା କରି ମାଲିକକୁ ସର୍ବସ୍ୱ ସମର୍ପଣ କରିଦେବା, ତାହେଲେ ଆପଣ ଦେଖିବେ ଜୀବନ ଯୁଦ୍ଧରେ ଆପଣ କେବେ ହାରିବେ ନାହିଁ। ଆଉ ଏ ସଂସାର ରଥ ଆପଣଙ୍କର ସୁରୁଖୁରୁରେ ଚାଲିଯିବ, ଆଉ ଏ ସଂସାର ସମୁଦ୍ରରେ ଆପଣ ସହଜରେ ବୁଡ଼ିକି ମରିବେ ନାହିଁ। ଆଜିର ଏ ଜୀବନର ମନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ଆଉ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯଦି ଭଲ ଲାଗିଲା, ନିଶ୍ଚିତ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ 1000 ସବସ୍କ୍ରାଇବର ଚାହୁଁଛି, ଆଉ ଅଧିକ ହେଲେ ଭଲ। ଆପଣମାନେ ଯେତେ ଦର୍ଶନ କରୁଛନ୍ତି, ଯଦି ଭଲ ପାଉଛନ୍ତି ମୋ ଚ୍ୟାନେଲକୁ, ମୋ କଥା ଯଦି ଭଲ ଲାଗିଲା, ଲାଇକ୍ ସେୟାର ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।